ଆରମ୍ଭ ହେଲା ବୁର୍ଲା ଭୀମସାର ଯେଉଁ ନର୍ସ ଦିଦି ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆଜି ଆରମ୍ଭ କରି ସାରି ଦେଖୁଥିବେ ଆପଣ ସେ ଦୃଶ୍ୟ ଦେଖୁଥିଲେ କାଲି ପୂର୍ବରୁ ଆରମ୍ଭ ହେଇକି ଧାରଣା ହେଇକି ତାଙ୍କ ବିଭିନ୍ନ ସମସ୍ୟା ରହିଛି ସେ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ତା ସମାଧାନ ହେଇନାହିଁ ବିଭିନ୍ନ ସମସ୍ୟା ନେଇକି ତାଙ୍କ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି କିନ୍ତୁ ସିଧାସଳଖ ପଚାରି ବୁଝିବା କି ତାଙ୍କ ସମସ୍ୟା କ'ଣ ରହିଛି ଏ ସମସ୍ୟାର ସମାଧାନ ନ ପର୍ଯ୍ୟନ୍ତ ସେମାନେ କ'ଣ କରିବେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ସେମାନେ ଗୋଟେ ଜିନିଷ ପଚାରି ଚାହୁଁଛନ୍ତି ଯେଉଁ ସମସ୍ୟା ରହିଛି ମୁଖ୍ୟତଃ କ'ଣ କ'ଣ ସମସ୍ୟା ରହିଛି କ'ଣ ଚାହୁଁଛନ୍ତି ପ୍ରଥମତଃ କହିବାକୁ ଚାହୁଁଛୁ ଆମେ ବାରମ୍ବାର ଆମର ଦାବିପତ୍ର ଦେଲା ପରେ ସରକାର ଅଣଦେଖା କରୁଛନ୍ତି ଆମର ଦାବିପତ୍ରକୁ ଶୁଣୁନାହାନ୍ତି ତେଣୁ ଏବେ ଆମେ ଡିସିସନ୍ ନେଇଛୁ ସବୁ ଅଲ୍ ଓଡ଼ିଶା ମିଶିକି ଆମେ ନର୍ସିଂ ଆସୋସିଏସନ୍ ସଂଘ ଡିସାଇଡ୍ କରିଛୁ ଯେ ଆମେ ଲିଖିତ ଭାବରେ ସରକାରଙ୍କୁ ଦେଇଛୁ 4 ତାରିଖ ପର୍ଯ୍ୟନ୍ତ ଆମେ ଡେଡ୍ଲାଇନ୍ ଦେଇଛୁ ଆମର 2ରୁ ଟୋକନ୍ ଷ୍ଟ୍ରାଇକ୍ କରିଛୁ 4 ତାରିଖ ପର୍ଯ୍ୟନ୍ତ ଯଦି 4 ତାରିଖ ପର୍ଯ୍ୟନ୍ତ ଆମର ସରକାର କିଛି ନ ମାନନ୍ତି ତେବେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ ଏ ଡିସିସନ୍ ନେଇଛୁ ଆମର ଦାବି ହେଉଛି ମୂଳ ଦରମା ଆମର 9.3 ହେଉ ଏବଂ 6 ବର୍ଷକୁ କାଉଣ୍ଟ କରିକି ଆମକୁ 10 ବର୍ଷରେ MSP ଦିଆଯାଉ ଏଇଟା ହେଉଛି ଆମର ମୂଳ ଦରମା ଏବଂ ବିଭିନ୍ନ ଅନ୍ୟାନ୍ୟ ଦରମା ଗୁଡ଼ାକ ଅଛି ଆମେ ସେଇ ସରକାର ପାଖକୁ ଗଲେ ଆମେ ରଖିବୁ ଏଇ ଫୋକସ୍ କରାଯାଉ ଏଇ ମୂଳ ଦରମା ଆମର ଯେଉଁଟାକି 9.3 ଏବଂ କଣ୍ଟ୍ରାକ୍ଚୁଆଲ୍କୁ ମିଶାଇ MSP ଦିଆଯାଉ ଦେଖନ୍ତୁ ଆଉ ଗୋଟେ ବିଷୟ ପଚାରି ବୁଝିକି ଦେଖନ୍ତୁ ଯେଉଁ ଆପଣ ଯେଉଁ ଧାରଣା ଯେତେବେଳେ ଆରମ୍ଭ କରୁଛନ୍ତି ଯେଉଁ ଧାରଣା ନେଇକି ଆପଣ ଯେଉଁ ସମସ୍ୟା ନେଇକି ଯେଉଁ ସରକାରଙ୍କୁ ଜଣାଇବା ଚାହୁଁଛନ୍ତି କିନ୍ତୁ ଏଇ ବିଷୟ ନେଇକି ସରକାର ଆଉ କିଛି ଜଣାଇଥିଲେ କି ସରକାରଙ୍କୁ ଆମେ 2020 ଫେବୃଆରୀ ମାସରୁ ଆମେ ବାରମ୍ବାର ରିମାଇଣ୍ଡର ଦେଇ ଆସୁଛୁ ଏବଂ ଆଗରୁ ମଧ୍ୟ ଏହା 13 ବର୍ଷର ଦାବି 13 ବର୍ଷ ହେଲା 9300 ଏବଂ 4200 ଗ୍ରେଡ୍ ପେ ଆମର ଦାବି ବୋଲି ଆମେ ବାରମ୍ବାର ଦେଇ ଆସୁଛୁ ତା ସତ୍ତ୍ୱେ କୋଭିଡ଼ ଆସିଲା କୋଭିଡ଼ରେ ଆମେ କୌଣସି ପ୍ରକାର ଅସୁବିଧା କରିନାହୁଁ ରୋଗୀ ସେବାକୁ ସାମ୍ନାରେ ରଖିକି ଆମେ ସବୁ କାର୍ଯ୍ୟ କରିଛୁ ଏବଂ ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛୁ ଦୃଷ୍ଟି ଆକର୍ଷଣ କରିଛୁ କିନ୍ତୁ ତା ସତ୍ତ୍ୱେ ସରକାର ଆମକୁ କୌଣସି ପ୍ରକାର ସୁଫଳ ଦେଲେ ନାହିଁ ଏବଂ ଏବେ ଜଣେ ନର୍ସିଂ ନୋମିନିକ୍ଲେଚର୍ ଚେଞ୍ଜ କଲେ ସେ ନୋମିନିକ୍ଲେଚର୍ କେବଳ ନୋମିନିକ୍ଲେଚର୍ରେ ରହିଗଲା ଏବଂ ଆମକୁ ଲଲିପପ୍ ଧରେଇଦେଲେ କିନ୍ତୁ ନୋମିନିକ୍ଲେଚର୍ ନର୍ସିଂ ଅଫିସର ବୋଲି ଆମକୁ ଦେଲେ ଯେଉଁଟାକି ଆମକୁ ସି ଗ୍ରେଡ଼ରେ ରଖିଛନ୍ତି ବି ଗ୍ରେଡ଼କୁ ଆଣିନାହାନ୍ତି ସେଥିଲାଗି ଆମର 9300 ଏବଂ ଗ୍ରେଡ଼ ପେ 4200 ଆମର ପ୍ରଥମ ଦାବି ଏବଂ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍କୁ ଆଡ଼୍ କରିକି 10 ବର୍ଷରେ MSP ପ୍ରଦାନ କରିବା ଆମର ମୁଖ୍ୟ ଦାବି ଦେଖୁଥିଲେ ବର୍ତ୍ତମାନ ଆଲୋଚନା କରାହେଉଛି ଯାହାକି ମୁଖ୍ୟ ବିଷୟ ଏହା ହେଉଛି ସରକାର ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ଯେଉଁମାନେ ସରକାର ସ୍ୱାସ୍ଥ୍ୟକର୍ମୀ ମୁଖ୍ୟ ତାଙ୍କୁ ଏକ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରୁଛନ୍ତି କିନ୍ତୁ ଗୋଟେ ବିଷୟ ମୁଁ ବୁଝିବାକୁ ଚାହୁଁଛି କି ଦେଖନ୍ତୁ ଯେଉଁ ଭାବରେ ଆପଣ ଯେଉଁ ସେବା କରୁଛନ୍ତି ରୋଗୀ ସେବା କରୁଛନ୍ତି ବର୍ତ୍ତମାନ ଆପଣ କେତେ ଜଣ ଅଛନ୍ତି ଆଉ କେତେ ଜଣ ଧାରଣା ଅଛନ୍ତି ଆଉ ରୋଗୀ ସେବା କ'ଣ ସମସ୍ୟା ହେଉଛି ଆମର ଟୋଟାଲି କଣ୍ଟ୍ରାକ୍ଚୁଆଲ୍ ଟୋଟାଲି ଷ୍ଟାଫ୍ ହେଲା 650 650 650 ଷ୍ଟାଫ୍ ଅଛନ୍ତି ତା ଭିତରେ ଆମର କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ମିନିମମ୍ 300 ଆଉ ଆଉ ନା 15 ବ୍ୟାଚ୍ ଅଛନ୍ତି 2015 ରେଗୁଲାର ହେଇନାହାନ୍ତି ଆଉ ସମସ୍ତେ ରେଗୁଲାର ଅଛନ୍ତି ତ ଆମେ ଚାହୁଁଛୁ କି ଆଉ କେତେ ବର୍ଷ ଏମିତି ଖାଲି ସରକାର ଆମକୁ ଆମ ଆଶ୍ୱାସନା ଦେବେ କେଇ ଥର ଆମେ ୟୁନିଟ୍ ହେଇକି ଷ୍ଟ୍ରାଇକ୍ କରିବୁ ରୋଗୀ ସେବା ବ୍ୟାହତ ହେବ ଏମିତି କରିବୁନି କେତେ ଥର ଏମିତି ହେବ ମାନେ ମିନିମମ୍ ମୁଁ ଆସି 6-7 ବର୍ଷରେ ଚାକିରି କଲି ଖାଲି ଶୁଣୁଛି ଯେ ଷ୍ଟ୍ରାଇକ୍ 9.3 ହେଇଯାଉ 9.3 ହେଇଯାଉ କେବେ ହେବ ତ ସେଇଟା ଆମେ ଚାହୁଁଛୁ କି ଏବେ ସବୁ ଏଇଥର ବହୁତ ଷ୍ଟ୍ରଙ୍ଗଲି ଷ୍ଟ୍ରାଇକ୍ ହେଇଛି ପ୍ରାୟ ଆମର ହୋଲ୍ ଓଡ଼ିଶା ଅଲ୍ ଓଡ଼ିଶା ୟୁନିଅନ୍ ନର୍ସିଂ ସମସ୍ତେ ଇୟୁନିଟ୍ ହେଇଛୁ ଯେପର୍ଯ୍ୟନ୍ତ ଆମର ଏଇ ଫୁଲଫିଲ୍ ଦାବି ଫୁଲଫିଲ୍ ନ ହେଇଛି ଆମେ କେହି ବି ଉଠିବୁନି ତ ସରକାରଙ୍କୁ କୁହାଯାଉଛି ଯେ 4 ଆଜି ହେଲା କେତେ ତାରିଖ 2 ତାରିଖ 4 ତାରିଖ ପର୍ଯ୍ୟନ୍ତ ମାନେ ଆମକୁ ସେମିତି ପେସେନ୍ସ ଆଉ ନ ଦେଇକି ସେମାନେ ଶୀଘ୍ର ଆକ୍ସନ୍ ନିଅନ୍ତୁ ବର୍ତ୍ତମାନ ଆପଣ ରୋଗୀ ବ୍ୟାହତ କହୁଛନ୍ତି ରୋଗୀ ସେବା ବନ୍ଦ କରୁଛନ୍ତି କି ବର୍ତ୍ତମାନ ନାହିଁ ବର୍ତ୍ତମାନ ଆମର ଆମେ ଡ୍ୟୁଟି ମ୍ୟାନେଜ୍ କରି ମର୍ଣ୍ଣିଂ ଡ୍ୟୁଟି ମୋର ଡେ ଡ୍ୟୁଟି ଅଛି ମୁଁ ମର୍ଣ୍ଣିଂ ଆସି ଷ୍ଟ୍ରାଇକ୍ କରୁ ତ ଡ୍ୟୁଟି ବ୍ୟାହତ କରୁନାହୁଁ କାରଣ ଆମକୁ ଆମର ଯେହେତୁ ଆଜ୍ ଏ ନର୍ସ ମୋର ଫାଷ୍ଟ ହେଲା ସର୍ଭିସ୍ ଫାଷ୍ଟ ନଟ୍ ମନି କିନ୍ତୁ ମୁଁ ଫାଷ୍ଟ ସର୍ଭିସ୍ ଦେବି ତ ସେଥିପାଇଁ କିନ୍ତୁ ଯେଉଁଟା ନିଜର ବି ପର୍ସନାଲ୍ ଅଛି କିନ୍ତୁ ଏତେ ଏତେ ସରକାରଙ୍କ ପାର୍ସିଆଲିଟିରେ ବହୁତ ହେଉଛି ନା ନାହିଁ ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁଟାକି ଅଲଗା କାର୍ଡ଼ରେ ସମସ୍ତଙ୍କୁ 9.3+ 4600 ଗ୍ରେଡ଼୍ ପେ ମିଳୁଛି ଆମର ଗ୍ରେଡ଼୍ ପେ କେତେରେ ଅଛି 5200 2800 ତା ମିନିମମ୍ ମିଶାଇକି ତା'ପରେ ଆଉ 8000 କରିକି ତା'ପରେ ପୁଣି ଏବେ ବଢ଼େଇ କେତେ 10% କିମ୍ବା 15000 ଦେଉଛନ୍ତି ତା'ପରେ ପୁଣି ଆଉ ଏଇଟା କେତେ ଦିନ ରହିବ ଆମେ ଚାହୁଁଛୁ କି ଆମର ଯେହେତୁ ଆମେ କୋଭିଡ଼୍ରେ ମାନେ ଦିନ ରାତି ଛୁଟି ନ ନେଇକି ଆମର ଅଧା ଷ୍ଟାଫ୍କୁ କରୋନା ହେଇଗଲା ଛୁଟି ନ ନେଇକି ଆମେ ଡ୍ୟୁଟି କରିଛୁ ଯଦି ଆପଣ ସରକାର ଯଦି ଆପଣଙ୍କର ଦାବି ଦିଆଯାଉ ଯଦି ସରକାର ଯଦି ଆପଣ ଦାବି ପୂରଣ ନ କରନ୍ତି ଆଗାମୀ ଦିନ କ'ଣ ପଦକ୍ଷେପ ନେବେ ଆଗକୁ ଆମେ 4 ତାରିଖ ପରେ ଷ୍ଟ୍ରାଇକ୍ ପୁରା ଟୋଟାଲି ରୋଗୀ ସେବା କରିବୁନି ଟୋଟାଲି ଆମେ ପୁରା ଧାରଣାରେ ବସିବୁ ସେଟା କେମିତି ମ୍ୟାନେଜ୍ କରିବେ ସରକାର ସେଟା ମ୍ୟାନେଜ୍ କରୁ ସେଟା ସେଥିପାଇଁ ଯଦି ରୋଗୀ ସେବା କାରଣ ବହୁତ ପେସେଣ୍ଟ ଆସୁଛନ୍ତି ଯେହେତୁ ମେଡିକାଲରେ ଓଡ଼ିଶା ଯେତେ ସେତେବେଳେ ଯଦି କିଛି ଅସୁବିଧା ହେବ ସରକାର ହିଁ ଦାୟୀ ରହିବେ କାରଣ ସରକାରଙ୍କର ଆମର କ'ଣ ରାଇଟ୍ସ ଟୁ ଇକ୍ୱାଲିଟି ଡିରେକ୍ଟିଭ୍ ପ୍ରିନ୍ସିପୁଲ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଅଲ୍ ଆମେଣ୍ଡମେଣ୍ଟ ମଷ୍ଟ ବି ଚେଞ୍ଜ ବଟ୍ ସରକାର କିନ୍ତୁ କିଛି କରୁନାହାନ୍ତି କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏତେ ପାର୍ସିଆଲିଟି କରୁଛି ଆପଣମାନେ ଦେଖୁଥିବେ ଯେଉଁ ବର୍ତ୍ତମାନ
ଚିକିତ୍ସା ଯେଉଁ ନର୍ସ ଦିଦିମାନେ ଅଛନ୍ତି ଯେଉଁ କରୋନା ମହାମାରୀ ସମୟରେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ସେମାନେ କାର୍ଯ୍ୟ କରିଥାନ୍ତି, କିନ୍ତୁ ସରକାର ତାଙ୍କର ବିଭିନ୍ନ ସମସ୍ୟାକୁ ଦେଲେ ସମସ୍ତେ ସରକାରଙ୍କ ସମ୍ମୁଖରେ ଜଣାଉଛି ତାହା ମଧ୍ୟ ଶୁଣୁନାହାନ୍ତି, ବା ସରକାର ଯେତେବେଳେ ତାଙ୍କର କଥା ଶୁଣିବା ନିହାତି ଆବଶ୍ୟକତା ରହୁଛି ଆଉ ସେମାନେ ଅଭିଯୋଗ କରୁଛନ୍ତି ବାରମ୍ବାର କହିବା ସତ୍ୟ ମଧ୍ୟ ସେମାନେ ଶୁଣୁନଥିବା ବର୍ତ୍ତମାନ ଯାହା ଆମେ ଶୁଣୁଛୁ, କିନ୍ତୁ ତାଙ୍କର ମୁଖ୍ୟ ବିଷୟ ଏହା ହେଉଛି କି ତିନି ଦିନ ସମୟ ଦିଅନ୍ତୁ, ଯଦି ତାଙ୍କର କୌଣସି ସମସ୍ୟାର ସମାଧାନ ଯଦି ନ ହୁଏ ଆଗାମୀ ଦିନ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ନେବା ପାଇଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ବୁର୍ଲାରୁ ଜ୍ୟୋତି କୁମାର ଆନନ୍ଦଙ୍କ ରିପୋର୍ଟ, ଅରଗଛ ନ୍ୟୁଜ୍।